ନମସ୍କାର, ଜୟ ଜଗନ୍ନାଥ। ଏହି ମନ୍ଦିରଟି ହେଉଛି ଶ୍ରୀ ଶ୍ରୀ ରାମେଶ୍ୱର ମନ୍ଦିର, ଯାହା ଜୟଦେବ ବିହାର ସ୍ଥିତ ବିଜୁ ପଟ୍ଟନାୟକ କଲେଜ ରୋଡ଼ରେ ଗଲେ ଆପଣ ବାମ ପାର୍ଶ୍ୱକୁ ଯାଇ ଏହି ମନ୍ଦିରଟିକୁ ପାଇପାରିବେ। ଏହି ମନ୍ଦିରଟି ବହୁତ ହି ସୁନ୍ଦର ଆଉ ଭଲ ଜାଗାରେ ରହିଅଛି। ଏହାର ଚାରିପାଖରେ ବହୁତ ସାରା ସ୍ପେସ୍ ରହିଅଛି। ଇଏ ହେଉଛି ପ୍ରଭୁ ରାମ, ଲକ୍ଷ୍ମଣ, ସୀତାଙ୍କର ପ୍ରତିମୂର୍ତ୍ତି ଆଉ ସାଇଡ଼ରେ ମହାଦେବଙ୍କର ପ୍ରତିମୂର୍ତ୍ତି ରହିଅଛି। ମାଙ୍କର ଚୈତ୍ର ନବଦୁର୍ଗା ପୂଜା ଚାଲିଅଛି। ଏଇ ଦିନ ଥିଲା ଷଷ୍ଠୀ ପୂଜା। ଷଷ୍ଠୀ ପୂଜାରେ ମାଙ୍କର ବିଲ୍ୱବରଣ ବେଶ ହେଇଥିଲା। ଯେହେତୁ ମୁଁ ଚୈତ୍ର ମାସ ମଙ୍ଗଳବାର ପୂଜା କରୁଅଛି, ସେଥିପାଇଁ ମାଙ୍କ ଦର୍ଶନ ପାଇଁ ଯାଇଥିଲି। ଯେଉଁ ଭକ୍ତମାନେ ଏହି ପୂଜା, ବାସନ୍ତିକ ନବଦୁର୍ଗା ପୂଜା କରୁଛନ୍ତି, ସେମାନେ ମଧ୍ୟ ଏଠାରେ ଯାଇ ମାଙ୍କୁ ଆରାଧନା କରିପାରିବେ। ଏହା ଥିଲା ଭଗବାନ ସୂର୍ଯ୍ୟ ଦେବତାଙ୍କର ମନ୍ଦିର। ଏଠାରେ ଗାୟତ୍ରୀ ଆଉ ସରସ୍ୱତୀ ମାଙ୍କର ମୂର୍ତ୍ତି ରହିଅଛି, ବହୁତ ହି ସୁନ୍ଦର ମୂର୍ତ୍ତି। ମନ୍ଦିରଟି ବହୁତ ଶାନ୍ତ ପରିବେଶରେ ରହିଅଛି। ଏହାର ଚାରିପାଖରେ ମା ଷୋଡ଼ଶୀ, କାଳୀ ଆଉ ତାରା ମାଙ୍କର ପ୍ରତିମୂର୍ତ୍ତି ଏଠାରେ ରହିଅଛି। ମନ୍ଦିରର ଚତୁଃପାର୍ଶ୍ୱରେ ବହୁତ ସାରା ଜାଗା ରହିଅଛି ଆଉ ଗୋଟେ ଘର ମଧ୍ୟ ରହିଅଛି, ଯେଉଁଠାରେ ଆପଣମାନେ ଯାଇ ବିବାହ, ବ୍ରତ ଇତ୍ୟାଦି କାର୍ଯ୍ୟ କରିପାରିବେ, ଯାହାକି ଆଗରୁ ଆପଣଙ୍କୁ ବୁକ୍ କରିବାକୁ ପଡ଼ିବ। ତାପରେ ଯାଇକି ଆପଣ ନିଜର କିଛି ନିର୍ବନ୍ଧ, ବିବାହ, ବ୍ରତ ଇତ୍ୟାଦି କାର୍ଯ୍ୟ ଥିଲେ କରିପାରିବେ। ମନ୍ଦିରଟି ବହୁତ ବଡ଼, ବହୁତ ଭଲ ଲାଗିବ ଆପଣ ଗଲେ। ମୁଁ ତ ସନ୍ଧ୍ୟାବେଳେ ଯାଇଥିଲି ଆଉ ଏଠାରେ ଜାଗର ବହୁତ ବଡ଼ ଆକାରରେ ପାଳନ କରାଯାଏ। ଆଉ ମାଙ୍କର ଏଠାରେ ଦେଖନ୍ତୁ, ମାଙ୍କର ବେଶ ବହୁତ ସୁନ୍ଦର ହେଇଥିଲା ସେଦିନ। ମୋତେ ବହୁତ ଶାନ୍ତି ଲାଗିଥିଲା ମାଙ୍କ ପାଖକୁ ଯାଇ। ମାଙ୍କର ରୂପ ବହୁତ ପ୍ରଜ୍ୱଳିତ ଥିଲା। ଏହି ମନ୍ଦିରରେ ସେଦିନ ମଧ୍ୟ ପ୍ରଭୁ ହନୁମାନଙ୍କ ପାଖରେ କିଛି ଭଜନ କୀର୍ତ୍ତନ ଓ ହନୁମାନ ଚାଳିଶା ପାଠ କରାଯାଉଥିଲା, ମୁଁ ଯାହାକି ଗୋଟେ ପୂର୍ବ ଭିଡ଼ିଓରେ ପକାଇ ସାରିଛି। ଆଉ ଏଠାରେ ମଧ୍ୟ ଭଗବାନ ହନୁମାନ ଅଛନ୍ତି ସାଇଡ଼ରେ ଆଉ ମହାଦେବଙ୍କର ପ୍ରତିମୂର୍ତ୍ତି ରହିଅଛି। ମାଙ୍କର ବେଶ ବହୁତ ସୁନ୍ଦର ଥିଲା ଚୈତ୍ର ମାସ ଥିବାରୁ। ଯିଏ କେହି ବି ଜୟଦେବ ବିହାର କିମ୍ବା ଭୁବନେଶ୍ୱରରେ ରହୁଛନ୍ତି, ମାଙ୍କୁ ଯାଇ ଦର୍ଶନ କରିପାରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନେକ୍ସଟ ସୁନ୍ଦର ବ୍ଲଗ୍ରେ ଆଉ ଗୋଟେ ନୂଆ ଜାଗାକୁ ଯାଇ।